ନମସ୍କାର ବନ୍ଧୁଗଣ। ଆଜି ଖବର ଆସୁଛି, ଭାରତର ମୁଖ୍ୟ ବିଚାରପତି ବି ଆର୍ ଗଭାଇଙ୍କ ଉପରକୁ ଜଣେ ସୁପ୍ରିମକୋର୍ଟର ଓକିଲ ଜୋତା ଫୋପାଡ଼ିଛନ୍ତି ଏବଂ ଭାରତର ସୁପ୍ରିମକୋର୍ଟର ସର୍ବୋଚ୍ଚ ନ୍ୟାୟାଳୟର ମୁଖ୍ୟ ବିଚାରପତିଙ୍କୁ ଏଇ ଜୋତା ଫୋପାଡ଼ିବା ଘଟଣା ଏକ ନିନ୍ଦନୀୟ ଘଟଣା ଏବଂ ଗୋଟେ ସ୍ୱାଧୀନ, ଗଣତାନ୍ତ୍ରିକ ଏବଂ ଧର୍ମନିରପେକ୍ଷ ରାଷ୍ଟ୍ରରେ ପ୍ରଧାନ ବିଚାରପତିଙ୍କୁ ଯେତେବେଳେ ଆକ୍ରମଣ କରିବା ପାଇଁ ଯୋଜନା କରାଯାଉଛି ଏବଂ ଆକ୍ରମଣ ମଧ୍ୟ କରାଯାଉଛି, ସେଠି ଭାରତର ସାଧାରଣ ନାଗରିକ କେତେ ସୁରକ୍ଷିତ? ଏବଂ ଏହା କେବଳ ସୁପ୍ରିମକୋର୍ଟର ମୁଖ୍ୟ ବିଚାରପତି ବି ଆର୍ ଗଭାଇଙ୍କ ଉପରେ ଆକ୍ରମଣ ନୁହେଁ। ଏ ଆକ୍ରମଣ ଭାରତର ଗଣତନ୍ତ୍ର ଉପରେ ଆକ୍ରମଣ। ଏ ଆକ୍ରମଣ ଭାରତର ସମ୍ବିଧାନ ଉପରେ ଆକ୍ରମଣ। ଏ ଆକ୍ରମଣ ଧର୍ମ ନିରପେକ୍ଷତା ଉପରେ ଆକ୍ରମଣ। ଏ ଦେଶବାସୀଙ୍କ ଉପରେ ଆକ୍ରମଣ। ଏହାକୁ ଦୋଷୀ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବାକୁ ହେବ। ଦୋଷୀ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବାର ଆବଶ୍ୟକତା ଅଛି, କାରଣ ଏ ଗଣତନ୍ତ୍ର ଉପରେ ଆକ୍ରମଣ, ଏ ସମ୍ବିଧାନ ଉପରେ ଆକ୍ରମଣ, ଏ ଧର୍ମ ନିରପେକ୍ଷ ଉପରେ ଆକ୍ରମଣ। ଆକ୍ରମଣ କରିଥିବା ଓକିଲ ଏବଂ ଜୋତା ଫୋପାଡ଼ିଥିବା ଓକିଲକୁ ସ୍ଥାନୀୟ ଫୋର୍ସ କାବୁ କରିଛନ୍ତି ଏବଂ ଜୋତାଟି ଗଭାଇଙ୍କର, ବି ଆର୍ ଗଭାଇଙ୍କର ଟେବୁଲରେ ବାଜି ତଳେ ପଡ଼ିଯାଇଥିଲା ଏବଂ ଉପସ୍ଥିତ ଥିବା ଓକିଲ ଏବଂ ମହକିଲମାନଙ୍କୁ ଗଭାଇ କହିଛନ୍ତି ଯେ ଏମିତି ଏପରି କିଛି ଘଟଣା ତାଙ୍କୁ ବିଚଳିତ କରିପାରିବ ନାହିଁ। ବିଚାର ଆପଣଙ୍କର, ଆଲୋଚନା ଆମର। ଧନ୍ୟବାଦ।